ଆସନ୍ତୁ ଦେଖିବା ଧନୀ ଘର ପରିବାରର କଥା। ଧନ ଟିକେ ଶୁଣିଲୁ। ଆଜ୍ଞା ବାପା। ତୋ ମମି କିଛି ସଉଦା ପାଇଁ ଲିଷ୍ଟ ଦେଇଛି, ନେଇଗଲୁ ଜିନିଷ ନେଇକି ଆସିବୁ। ସଉଦା ପାଇଁ ପଇସା ନେ, ଆଉ ପଇସା ନେ, ତୁ ଖର୍ଚ୍ଚ କରିବୁ। ହାତୁଟା ଏବେ ଦେଖିବା ଆମ ଘରର କଥା। ହଁ କୁହ। ଘରେ ସବୁ ସଉଦା ସରିଯାଇଛି। ପୁଅକୁ କିଛି ପଇସା ଦିଅ, ଯାଇକି ସଉଦା ନେଇକି ଆସିବ। ହଉ ହଉ ମୁଁ ପଠଉଛି। ଏଇ ବାଳୁଙ୍ଗା, ଇଆଡେ ଶୁଣିଲୁ। ହଁ ବା କୁହ। ଇଏ 10 ଟଙ୍କା ନେଇକି ଯା, ସଉଦା ନେଇକି ଆସିବୁ ହେଲା। 10 ଟଙ୍କା? 10 ଟଙ୍କା କଣ ହବ? କିଛି କଣ 10 ଟଙ୍କାର? କଣ 10 ଟଙ୍କାରେ ହବନି? ମୁଁ ଯେତେବେଳେ ତୋ ବୟସରେ ଥିଲି ସେତେବେଳେ 10 ଟଙ୍କାରେ ମୁଁ ବେଗ୍ ଫୁଲ କରି ଜିନିଷ ନେଇକି ଆସୁଥିଲି। ଆଜିକାଲି ଦୋକାନରେ ସିସିଟିଭି କ୍ୟାମେରା ଲାଗିଗଲାଣି। ହଁ ହଁ ଭଲ କଥା। no, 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 no.